नुआखे एक्सप्रेस संगे मुई अनुराधा खबर मूलकर्मा मुखिया खबर लंबी चली चे नकली कोरोना मेडिसिन रो चेर कटक परे समलपुर राउरकेला नु मिलला नकली उस ड्रग विभाग रो मुर्दुखा कारण पलटी चे डुप्लीकेट मेडिसिन। गोविंदपुर जौतुक बहाल गाँ न छाती थोड़ा घटना चार झी के हानि करी बापार हत्या आत्महत्या उद्यम घटना जगानो सान झी रो मृत्यु बापार संगे तीन झी मेडिकल रे भर्ती घटनार कारण खोजुचे पुलिस। इ बरस हेपारि यूजी पिजी परीक्षा सबु विश्वविद्यालय कुलपति संगे उच्च शिक्षा मंत्री कथबार्ता परीक्षा के नहीं करी आर्थरे जून 18 ने बसवा बैठक छात्र छात्री मान के पाठ पढ़ा जारी रखबा के मंत्री अनुरोध। राज्य ने 5000 तलके कोरोना ट्रेंड 24 घंटा ने 4852 नुआ पॉजिटिव आज भी मूड दुखेचे डेथ रेट फेर 47 मुंड नेला भाइरस स्वास्थ्य निर्देशक प्रतिक्रिया राइज ने आरंभ हेबा ग्रेजुअल अनलॉक। उत्तर पश्चिम बंगोत्सागर ने लघुचाप्र प्रभाव 24 घंटा भितर सारा राइज ने छिंबा मौसमी आज नु 16 तारीख तक बढ़वा बर्षार मात्रा 6 जिला लगी जारी है रेड वार्निंग। केबे कम्बा दादन दुख दिनके दिन राइज ने उत्कट लान दादन समस्या भोकर माड़े फेर से बाहर देश के जाऊचन भूति खटी महामारी कोरोना नु बढ़ी गलान बेकारी समस्या। आज संबलपुर ने आरंभ ही लीचे शीतल षष्ठी जात्रा आई जेबा नरसिंह न्यूता काम शुक्रवार होता बालुकेश्वर बाबा पतरपेंडी कोरोना कटकना भितर चलीचे दबनीति। आयमा पूरा खबर के जेल रु मुकलिले गोपालपुर विधायक प्रदीप पाणिग्राही झारपड़ा जेल नु बाहरिले प्रदीप पाणिग्राही आगनु 5टा मामला रे प्रदीप को जमीन मिली सालथिबा बेलके गुरुवार 6 नंबर मामला थी प्रदीप को जमीन मिलीचे। जेल रु मुकलिले गोपालपुर विधायक प्रदीप पाणिग्राही झारपड़ा जेल रु बाहरिले पहला 5टा मामला रे प्रदीप को जमीन मिल सारथिबा बेलके एबेका 6 नंबर मामला थी प्रदीप को जमीन मिलीचे। संतोष पहला नु 5टा मामलारु से ऑलरेडी तांको बेल मिली सारथिला तापर एबे 6 नंबर मामलार तांको बेल मिली छे काना अपडेट काना रही छे देखंतु रिश्ता को अनुराधा वर्तमान समय जो सूचना मिलुची आज आउ किछि समय पूर्व अर्थात 5 रु 6 मिनिट पूर्व रु झारपुरा जेल रु प्रदीप पाणिग्राही मुकुल चंती 6-6 मामला तांको विरोध रे थिला। फेब्रुवारी 24 तारीख सुधा क्राइम ब्रांच रे थिबा मामला गुडी करे तांकर बेल मिलि चलिथिला एवं मे 31 रे गोलंथरा रे जो 4टी मामला थिला ता मधेरु 3टी मामला रे बेल मिलिथिला एवं जून 11 रे बजनाथ फोर्ट जो मामला थिला ता रो बेल मिलिथिला एवं 12 तारीख आउ जो गोटिए मामला थिला वर्तमान सुधा तार मध्ये बेल मिलि सारिछि एवं से आज मुकुल छथि एवं जो 6-6 मामला थिला पाखापाखी 6टी मामला पई जदि पूरा हिसाब करा जाए 69,45,000 टंका से आर्थिक जरिमाना दे जमीन मंजूर करिछथि अर्थात पाखापाखी 70,00,000 टंका तांकु दबाकु पड़ी मुकुलवा पई एवं वर्तमान समय जो सूचना रही आपको दबाक चाहती जे तीन मास भितर क्राइम ब्रांच जेहेतु चार्जसीट दाखल कर पारिनी सेतिपाई तांकु सहजरे बेल मिलिथिला क्राइम ब्रांच रु एवं गोलंतरा थाना रे थिबा जो 4टी मामला पई गोटिए मामला रे 6,00,000 दैछथि आर्थिक जरिमाना एवं आउ गोटिए 5,00,000 गोटिए 3,00,000 आउ गोटिए 2,00,000 दैछथि एवं बजराजपुर रे थिबा मामला रे प्रति पाखापाखी 6,00,000 टंका दै से मधे सेठु जमीन आनिछथि एवं क्राइम ब्रांच रे थिबा मामला विरोध रे पाखापाखी प्रदीप दैछथि 47,45,000 टंका पाखापाखी क्राइम ब्रांच रु तांकु फेब्रुवारी 24 रे जमीन मिलिबा पई पाखापाखी से दैछथि 48,00,000 टंका एवं क्राइम ब्रांच जो धारा गुड़िक लगेला आपको जड़ा चाहती 419, 420, 467, 468, 469, 471,
ତା ସହିତ 123 ଭଳି ସମ୍ବେଦନଶୀଳ ଦଫା ରହିଥିଲା। ତା ସହିତ ଆଇଟି ଆକ୍ଟରେ ଲାଗିଥିଲା ଠକେଇ ଜାଲିଆତି ଅପରାଧିକ ମାମଲାରେ ଷଡ଼ଯନ୍ତ୍ର ଏମିତି ଅନେକ ଅଭିଯୋଗ ତାଙ୍କ ବିରୋଧରେ ଥିଲା। ପାଖାପାଖି କୁହାଯାଉଥିଲା ଯେହେତୁ ଅଭୟ ପାଠକ ଆକାଶ ପାଠକଙ୍କ ବିରୋଧରେ ସପକ୍ଷରେ ସେ ସରକାରଙ୍କ ଏଗେନଷ୍ଟରେ ଅନେକ ସ୍ୱର ଉଠାଇଥିଲେ ଏବଂ ସେତେବେଳେ ସେ ବିଧାୟକ ଥାଇ ମଧ୍ୟ ସରକାର ବିରୋଧୀ ମନ୍ତବ୍ୟ ଦେଇଥିଲେ ଏଭଳି ପରିସ୍ଥିତି ତାଙ୍କ ପାଇଁ ଆଣିଥିଲା ବୋଲି ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ହେଉଥିଲା ଏବଂ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ବେଲ୍ ମିଳିଛି। ପ୍ରଦୀପଙ୍କୁ ଜାମିନ ମିଳିଲା ବେଳେ କି କି ଥିଲେ ସେ ପାଖେ ସର୍ତ୍ତ କ'ଣ କ'ଣ ଥିଲା ଜାମିନ ବେଳେ? ସନ୍ତୋଷ ଜାମିନ ବେଳେ ସର୍ତ୍ତ କ'ଣ କ'ଣ ଥିଲା? ଦେଖନ୍ତୁ ବର୍ତ୍ତମାନ ସମୟରେ ଯାହା ସର୍ତ୍ତ ରହିଛି ଯେ କୌଣସି ପ୍ରକାର ଯୋଉ ତାଙ୍କ ବିରୋଧରେ ତଥ୍ୟ ପ୍ରମାଣ ଅଛି ସେଗୁଡିକ କୌଣସି ପ୍ରକାର ଟ୍ରେନିଂ ଦିଆଯିବନି, କୋଉଠି କୌଣସି ପ୍ରକାର ପବ୍ଲିକ କମେଣ୍ଟ ରଖିବେନି, ଗଣମାଧ୍ୟମରେ ସେ ପ୍ରତିକ୍ରିୟା ରଖିବେନି। ଏହା ସହିତ ତାଙ୍କ ବିରୋଧରେ ଯୋଉ ସାକ୍ଷୀ ପ୍ରମାଣ ଆସିଛି ତାକୁ ଶିଖେଇବା ଫୁସଲେଇବା ଏ ପ୍ରକାର କୌଣସି ଅଭିଯୋଗ ଯେଭଳି ନ ଆସେ, କାହାକୁ ଧମକେଇବା ଚମକେଇବା ଏ ଅଭିଯୋଗ ଯେମିତି ନ ଆସେ ଏମିତି ଅନେକ ସର୍ତ୍ତମୂଳକ ଜାମିନ ମଧ୍ୟ ଦିଆଯାଇଛି। ଆଶା କରାଯାଉଛି ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଆଜି ଜେଲରୁ ବାହାରିବା ପରେ ସେ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି କିମ୍ବା ତାଙ୍କ ଧର୍ମପତ୍ନୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ବୋଧ ହୁଏ ଏମିତି ଅନେକ ସର୍ତ୍ତ ତାଙ୍କ ସହିତ ରଖାଯାଇଛି ଯୋଉଥିରେ ଯୋଉ ସର୍ତ୍ତ ସେ ପାଳନ କରିବା ପାଇଁ ଜାମିନରେ ଆସିଛନ୍ତି ଏବଂ ଆଶା କରାଯାଉଛି ଯେ ସବୁ ସର୍ତ୍ତ ସେ ମାନି ପୁଣି ଥରେ କେସ୍ ଲଢିବେ କି ପୁଣି ଥରେ କଣ କରିବେନି ଏଭଳି କୌଣସି ପ୍ରକାର ସୂଚନା ଉଭୟ ଧର୍ମପତ୍ନୀଙ୍କ ପକ୍ଷରୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ପାଖରୁ କାହା ପାଖରେ ବି ପ୍ରତିକ୍ରିୟା ମିଳିପାରୁନାହିଁ। ଅନୁରାଧା ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଆଗରୁ 5ଟା ମାମଲାରେ ପ୍ରଦୀପଙ୍କୁ ଜାମିନ ମିଳିସାରିଥିଲା, ଏବେ 6 ନମ୍ବର ମାମଲାରେ ପ୍ରଦୀପଙ୍କୁ ଜାମିନ ମିଳିଛି। ଆମ ସେକେଣ୍ଡ ଖବରକେ ସମ୍ବଲପୁରନୁ ମିଳିଲା ନକଲି କରୋନା ମେଡ଼ିସିନ, ସହରର ଜଗନ୍ନାଥ କଲୋନୀ ପାଖୁ ନକଲି ମେଡ଼ିସିନ ଜବତ ହୋଇଛେ। ସମ୍ବଲପୁର ଡ୍ରଗ୍ ବିଭାଗର ସ୍ପେଶିଆଲ ସ୍କ୍ୱାଡ୍ ତରଫରୁ ଚଢ଼ଉ ବେଳକେ ବହୁତଟେ ନକଲି କରୋନା ଔଷଧ ଜବତ ହୋଇଥିଲା। ଏଥିରେ ରହିଛେ 3 ପ୍ରକାର ନକଲି କରୋନା ଔଷଧ। ଏ ମେଡ଼ିସିନମାନଙ୍କର ଆନୁମାନିକ ଦାମ ପାଖାପାଖି 17,000 ଟଙ୍କା ହେବା। ନକଲି ଔଷଧ ସବୁ ହିମାଚଳ ପ୍ରଦେଶର ସୋଲାନ ଅଞ୍ଚଳରେ ଥିବା ମେକ୍ସ ରିଲିଫ୍ ହେଲ୍ଥ କେୟାର ପ୍ରସ୍ତୁତ କରୁଛେ। ଏ କମ୍ପାନୀ ସରକାର ଦ୍ୱାରା ପଞ୍ଜୀକୃତ ନାଇଁ ହୋଇ ହେଲେ କମ୍ପାନୀ ଓଡ଼ିଶାର ଦୋକାନୀମାନଙ୍କେ ଔଷଧ ଯୋଗାଉଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମ୍ବଲପୁର କୁଚିଣ୍ଡା ଗୋବିନ୍ଦପୁର ଥାନା ଯୌତୁକ ବାହାନରେ ଛାତି ଥରା ଘଟଣା। 4 ଝିଅକେ କଟୁରୀରେ ହାଣିଲା ପରେ ବାପାର ଆତ୍ମହତ୍ୟା ଚେଷ୍ଟା। ଶୁକ୍ରବାର ବିଳମ୍ବିତ ରାତି ନେଇ ଏହି ଘଟଣା ଘଟିଛେ। ଶୋଇଥିଲା ବେଳେ ନିଜ 4 ଝିଅକେ କଟୁରୀରେ ହାଣିବା ପରେ ନିଜେ ଆତ୍ମହତ୍ୟା ଚେଷ୍ଟା କରିଛେ ବାପା। ଘଟଣା ଜାଗାରେ ସାନ ଝିଅର ମୃତ୍ୟୁ ହୋଇଥିବା ବେଳକେ ପୁଲିସ ଅଭିଯୁକ୍ତର ବାପା ଆରୁ 3 ଝିଅକେ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛେ। ତାଙ୍କୁ ପହିଲା ଗଡ଼ପତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପରେ ସବକର ଦୁଇ ଜହନ ଆସିଥିବାରୁ ସୁନ୍ଦରଗଡ଼ ଡାକ୍ତରଖାନାକେ ପଠାଯାଇଛେ। ମରବାର କାରଣ ଏବେ ତକ ଜଣା ନେଇ ପଡ଼ବାର, ପୁଲିସ ଘଟଣାର ଛାନବିନ ଜାରି ରଖିଛି। ଏ ବରଷ ହେଇପାରେ UGPG ପରୀକ୍ଷା। ଭିନ୍ ଭିନ୍ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ସାଙ୍ଗେ କଥାବାର୍ତ୍ତା କରିବା ଉତାରୁ ସୂଚନା ଦେଇଛନ୍ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କିନ୍ତୁ ପରୀକ୍ଷା ହେବା କି ନାହିଁ ଏ ବାବଦରେ ଆଇବାର 18 ତାରିଖରେ ନିଷ୍ପତ୍ତି ନିଆଯିବା। ଏ 7 ଦିନ ଭିତରେ କୁଳପତିମାନେ ସେମାନଙ୍କର ଅଧ୍ୟାପକ ଆର୍ ଛାତ୍ରଛାତ୍ରୀମାନଙ୍କ ସାଙ୍ଗେ ଆଲୋଚନା କରିକିନା ସରକାରଙ୍କୁ ଜଣାବେ। ଗଲା ବରଷ ପରୀକ୍ଷାକେ ନେଇକିନା ଏ ବୈଠକରେ ଆଲୋଚନା ହୋଇଥିଲା। ବହୁତଟେ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବା ବେଳକେ ଓଡ଼ିଶା ସରକାର ପରୀକ୍ଷା କରିଥିଲେ ବୋଲିକିନା କହିଛନ୍ ମନ୍ତ୍ରୀ ଅରୁଣ ସାହୁ। ମହାମାରୀ ଲାଗି କଲେଜ ଆର୍ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ବନ୍ଦ ଥିବାରୁ ଅନ୍ଲାଇନ୍ ପାଠପଢ଼ା ଚାଲିଛେ। କୋର୍ସ ସରିବା ସାଙ୍ଗେ ପରୀକ୍ଷା ବାବଦରେ ସବୁ କଲେଜର ଅଧ୍ୟାପକ ଆର୍ ଛାତ୍ରଛାତ୍ରୀମାନଙ୍କର ମତାମତ ନେବେ କୁଳପତି। ପରୀକ୍ଷା ବାବଦରେ ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବାର ପରେ ସରକାରଙ୍କୁ ଜଣାବା ଲାଗି କହିଛନ୍ ମନ୍ତ୍ରୀ ଅରୁଣ ସାହୁ। ଭାଇସ୍ ଚାନ୍ସେଲର ମାନେ କହିଲେ ଆମକୁ କିଛି ଦିନ ସମୟ ଦିଅନ୍ତୁ, ସେମାନେ ସମସ୍ତ କଲେଜର ପ୍ରିନ୍ସିପାଲ ମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ କିଛି ଷ୍ଟୁଡେଣ୍ଟ ଅର୍ବାନ୍ ଏବଂ ରୁରାଲର ଷ୍ଟୁଡେଣ୍ଟମାନଙ୍କ ସାଥିରେ କଥାବାର୍ତ୍ତା କରିବେ ଏବଂ ଆଗାମୀ 18 ତାରିଖ ଦିନ ପୁଣି ଆଉ ଥରେ ମିଟିଂ ରଖାଗଲା ଯେଉଁଥିରେ କି ଫାଇନାଲ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟିଏ କଥା ଆଜିର ନିଷ୍ପତ୍ତିରେ ଅଛି ଯେ ପରୀକ୍ଷା ପ୍ରାୟତଃ ହେବ। ଆଗେ ବି ଖବର ଜାରି ରହିବା, ଏବେ ସମୟ ଗୋଟେ ବ୍ରେକ୍ର।
ବ୍ରେକ୍ ଉତାରୁ ସ୍ୱାଗତ। କରୋନା ମୃତ୍ୟୁନେ ଲାଗି ନାଇଁ ପାରବାର ବ୍ରେକ୍। ଗଲା ଚବିଶ ଘଣ୍ଟାରେ 47 ଜଣଙ୍କର ଜୀବନ ନେଇକିନା ରେକର୍ଡ କରିଛେ କରୋନା। ଖୋର୍ଦ୍ଧାନୁ 6 ଆର୍ କଟକନୁ 5 ଜଣଙ୍କର ଜୀବନ ନେଇଛେ ଏଇ ମହାମାରୀ। ବରଗଡ଼ 4, ବୌଦ୍ଧନୁ 3, ବଲାଙ୍ଗୀର ସୁନ୍ଦରଗଡ଼ନୁ ଜଣେ ଜଣଙ୍କର ଲେଖେଁ ଜୀବନ ଯାଇଛେ। ସିଆଡ଼େ ଯେ ସେକେଣ୍ଡ ୱେଭ୍ନେ ପହିଲା ଥର ଲାଗି 5000 ତଲ୍କେ ଖସ୍ଲା ଦିନିକିଆ ସଂକ୍ରମଣ। ଗଲା ଚବିଶ ଘଣ୍ଟାରେ 4852 ପଜିଟିଭ ଚିହ୍ନଟ ହୋଇଥିବାର ବେଳେ କ୍ୱାରେଣ୍ଟିନ୍ରୁ 2765 ଆର୍ ଲୋକାଲ୍ କଣ୍ଟାକ୍ଟ କେସ୍ ରହିଛେ 2087। ବରଗଡ଼ନୁ 61, ବଲାଙ୍ଗୀର 31, ବୌଦ୍ଧ 57, ଝାରସୁଗୁଡ଼ା 16, କଳାହାଣ୍ଡି 60, ନୂଆପଡ଼ା 22, ସମ୍ବଲପୁର 41, ସୋନପୁର 35, ସୁନ୍ଦରଗଡ଼ 157 ଆର୍ ଷ୍ଟେଟ୍ ପୋଲ୍ନୁ 98 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍। 15 ଜିଲ୍ଲାନେ ଦିନିକିଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଥିବାର ବେଳେ ବାକି ସବୁ ଜିଲ୍ଲାନେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 200 ଭିତରେ ରହିଛି। ଇଆଡ଼େ ଯେ 17 ପରେ କାଣ ହେବା, ଲକ୍ଡାଉନ୍ ହେବା କି ଅନ୍ଲକ୍, ଇ ବାବଦନେ ପ୍ରତିକ୍ରିୟା ରଖିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟନେ ମୂଲ ହେବା ଗ୍ରାଜୁଆଲ୍ ଅନ୍ଲକ୍, କିଛି କଟକଣା କହଲ ହେବା ଆର୍ କିଛି କଟକଣା ଆଗର ଭାଗି ରହିବା। ଅନ୍ଲକ୍କେ ନେଇକିନା ରାଜ୍ୟ ସରକାର ସବୁଆଡ଼ୁ ଭାବୁଛନ୍। 10% ଉପରେ ସଂକ୍ରମଣ ଥିବା ଜିଲ୍ଲାମାନଙ୍କେ ଆଗର ଭାଗିର କଟକଣା ରହିପାରେ, ଆର୍ ଯେନ କଟକଣା 5% ତଲେ ଅଛେ ସେନ କଟକଣା ଟିକେ କହଲ ହେଇପାରେ। ସିଆଡ଼େ ବଢ଼ୁଥିବାର ମୃତ୍ୟୁ ସଂଖ୍ୟାକେ ନେଇକିନା ବି ପ୍ରତିକ୍ରିୟା ରଖିଛନ୍ ବିଜୟ ମହାପାତ୍ର। ସେ କହିଛନ୍ ଆଗର କେସ୍ ଲୋଡ଼ ଆର୍ ଏବେ କ୍ରିଟିକାଲ୍ ରୋଗୀମାନଙ୍କ ଲାଗି ମୃତ୍ୟୁ ସଂଖ୍ୟା ବଢ଼ୁଛେ। ଏବେ 62% ରୋଗୀ ଆଇସିୟୁ ଆର୍ ଭେଣ୍ଟିଲେଟର୍ରେ ଅଛନ୍ କହିଛନ୍ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଚିନ୍ତା କରାଯାଉଛି, ଆମର ଯେମିତି ଆମେ ଜୋନ୍ରେ ବିଭକ୍ତ କରିଛୁ 3 ଜୋନ୍ରେ, ଲେସ୍ ଦେନ୍ 5% ପଜିଟିଭିଟି, 5-10% ପଜିଟିଭିଟି, 10 ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର, ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର, କିନ୍ତୁ ସେସବୁ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ। ସବୁ ଜିନିଷକୁ ବ୍ୟାଖ୍ୟାନ କରିକି ବର୍ତ୍ତମାନ ସଦାବେଳେ, ସେଦିନ ବି ମୁଁ କହୁଥିଲି ଆପଣଙ୍କୁ, ଯେତେବେଳେ ଆମେ ଅନ୍ଲକ୍ କରିବା, ଗ୍ରାଜୁଆଲ୍ ଅନ୍ଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ ଯେଉଁ ଜାଗାରେ ଅନ୍ଲକିଂ ହେଉଛି ସେଠି ଗ୍ରାଜୁଆଲ୍ ଅନ୍ଲକିଂ ହେଉଛି। ମୁଁ ଯେଉଁ କହିଲି ଗ୍ରାଜୁଆଲ୍ ଅନ୍ଲକିଂ, ଗ୍ରାଜୁଆଲ୍ ଅନ୍ଲକିଂର ମାନେ କିଛିଟା ଜିନିଷକୁ ଛାଡ଼ିବା, କିଛିଟା ଜିନିଷକୁ ବଳବତ୍ତର ରଖିବା, ଯେଉଁ ଗାଇଡ଼ଲାଇନ୍ ସବୁ ଥିଲା। ଏଇ ଯେଉଁ ଲକ୍ଡାଉନ୍ରେ ଯେତେଟା ଆମମାନଙ୍କର ଇନପୁଟ୍ ଅଛି ସରକାର ବହୁତ ଭାବରେ ଭଲ ଭାବରେ ବିଶ୍ଳେଷଣ କରିକି କରୁଛନ୍ତି, କିନ୍ତୁ ସେଠି ଗୋଟେ ବଡ଼ କମ୍ପୋନେଣ୍ଟ ହେଲା କମ୍ୟୁନିଟିର ବ୍ୟବହାର କେମିତି। ଯଦି କମ୍ୟୁନିଟିର ବ୍ୟବହାର ଏତେ ଦିନର ଭୋଗିଲା ପରେ ଆମେ ଯଦି ଭଲ ଭାବରେ ନ କରିବା, ତେଣୁ ତା'ର ନେଗେଟିଭ୍ ଇଫେକ୍ଟ ପଡ଼ିପାରେ। ନାଇଁ ଶୁଣନ୍ତୁ ଶୁଣନ୍ତୁ, ମୃତ୍ୟୁର ଦୁଇଟି ଜିନିଷ ଅଛି, ଗୋଟିଏ ହେଲା ଯେଉଁ ରିସେଣ୍ଟ ମୃତ୍ୟୁ ହେଉଛି ସବୁଯାକ ଯେତେବେଳେ ଷ୍ଟେଟ୍ରେ ଆମର କରାଯାଉଛି, ଆମର ଭାଲିଡେଟେଡ୍ ରିପୋର୍ଟ ଗୁଡ଼ା କରାଯାଉଛି, ଯେତିକି ପେଣ୍ଡିଂ ଡେଥ୍ ଅଛି ଆପଣ ଆଶଙ୍କା କରିବାର କିଛି ନାହିଁ, ଆଟ୍ ଦ ଏଣ୍ଡ ଅଫ୍ ଦି ଡେ ଯେତିକି ମୃତ୍ୟୁ ହୋଇଛି ଆମର ସବୁଯାକ ରିପୋର୍ଟ କରାହେବ। ରାଜ୍ୟରେ ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମୁଛେ, 17 ବେଳକେ 5% ଆସବାର ସମ୍ଭାବନା ରହିଛେ। ଯେନ୍ ସବୁ ଜିଲ୍ଲାନେ ସଂକ୍ରମଣ ହାର 5% ଆସ୍ବା ସେନ ପୁରା ଅନ୍ଲକ୍ ନାଇଁ କରିକି କଟକଣାକେ ଟିକେ ନ କହଲ କରବା କଥା, ନାଇଁ ହେଲେ ଫେର୍ ସଂକ୍ରମଣ ବଢ଼ବାର ଡର ରହିଛେ। ଦ୍ୱିତୀୟ ନମ୍ବର ଡୋଜ୍ ଟିକା 6-8 ଭିତରେ ନେଇଯିବା କଥା କହିଛନ୍ ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର। କୋଭିସିଲ୍ଡ ଟିକା ପହିଲା ଡୋଜ୍ର 84 ପରେ ସେକେଣ୍ଡ ଡୋଜ୍ ନେବା ଲାଗି କହିଛନ୍ କେନ୍ଦ୍ର, କିନ୍ତୁ ଇଟାର ଆଗରୁ ଟିକା ନେଲେ ଫେର୍ ସଂକ୍ରମଣର ଡର ନାଇଁ ରହିବାର, ବହୁତ ଗବେଷଣା ପରେ ଏଇ ତଥ୍ୟ ଆସିଥିବାର କହିଛନ୍ ନିରଜ ମିଶ୍ର। ସବୁଠୁ ଭଲ ଖବର ହେଲା ଯେ ଭୁବନେଶ୍ୱରରେ ବି ଟେଷ୍ଟ ପଜିଟିଭ୍ ହାର 7.4 ଅଛି, ଯେଉଁଟା ଆମ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କହିବା, ଯେଉଁଟାକି ଆଗରୁ ମନେଥିବ 35% ଥିଲା। ଆମେ ଭାବୁଥିଲେ ଯେ ଭିତରେ ଲକ୍ଡାଉନ୍ ପିରିୟଡ଼ରେ ବି ଏଇଟା ଏତେ କମୁନଥିଲା, କିନ୍ତୁ ଆଜି ସବୁଠୁ ଭଲ ନ୍ୟୁଜ୍ ହେଲା ଏଠି ବି 7.4। କଟକ ବି ଯେଉଁଟା ଅଧିକା ହେଉଥିଲା ସେ ବି ଯେ 9% ଅଛି, ସବୁ ବିଲୋ 10 ଅଛି। ମୋତେ ଲାଗୁଛି ଆନଦର 5-6 ଡେଜ୍ ବେଳକୁ ଆମର ଇଏ ବି 5% ପାଖାପାଖି ଆସିଯାଇଥିବ, ହୁଏତ ଏଠି ମାନେ ଲକ୍ଡାଉନ୍ କୋହଳରେ ଆମେ ଯେଉଁ ଭାବୁଥିଲେ ଏଠି ଡିଲେ ହେବ, ବେଶୀ ଦିନ ଡିଲେ ହେବନି, ଡିଲେ ହେଲେ ବି ଗୋଟେ ୱିକ୍ ଖଣ୍ଡେ ଆଉ ଲକ୍ଡାଉନ୍ ବଢ଼େଇ ପାରନ୍ତି ଏଇସବୁ ଦୁଇଟାଙ୍କ ସିଟିରେ। ବାକି ଅନ୍ୟ ଜାଗାରେ ତ 5% ତଳକୁ ଆସିଯିବ ମେଜରିଟି ଅଫ୍ ଦ ଡିଷ୍ଟ୍ରିକ୍ଟରେ, ତେଣୁ ମେଜରିଟି ଅଫ୍ ଦ ଡିଷ୍ଟ୍ରିକ୍ଟରେ ମୋତେ ଲାଗୁଛି ଲକ୍ଡାଉନ୍ର କୋହଳ ତା ଆସିଯିବ। ଆର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣି ବଲୟ ଲାଗି ଓଡ଼ିଶା ଉପକୂଳରେ ଲଘୁଚାପର ପ୍ରଭାବ ଦେଖାଦେଇଛେ। ଇତାର ପ୍ରଭାବନେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇଛେ, ଆଇବାର 16 ତକ ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନେ ଅତିରୁ ଅତି ପାଣି ବର୍ଷିବା। ଆଜି ଆଉ କାଲି ଦକ୍ଷିଣ ଓଡ଼ିଶାନେ ଆର 14-16 ତକ ସାରା ଓଡ଼ିଶାନେ ବର୍ଷା ହେବା।
16 तारीख दिन पश्चिम ओडिशा ने बहुत जोर वर्षा होगा नहींकना पाणीपाग विभाग अनुमान करिछे। आज समलपुर सोनपुर बलांगीर बौद्ध बरगढ़ और अनुगुल जिला ने जह वर्षा होबार संभावना रही है। ये 6 जिला के रेड वार्निंग जारी करिछे पाणीपाग विभाग। जल्दी फिरमा एबे समय गोटे ब्रेक रो। चाषींकर पिछा नहीं छाड़बार दुख कांदुचे चाषी केनु टोकन टेनसन त केनो कटनी छटनीर शिकार हेउछन चाषी आरु केनो अदिनिया वर्षा ने उड़ी जाइछे चाषीर परिश्रम। राज्यर विभिन्न विभिन्न स्थानर आसला समान दृश्य केबे दूर हेबा चाषीर दुख सेटा एबे बड़ प्रश्न पाल्टीछे। खुलबार नहीं मंडी मिलबार नहीं टोकन बिक्री हेने पारबार धान चाषींकर पिछा नहीं छाड़ुछे मंडी समस्या। सेतकी चिंता कम थिला जे एबे चिंता बढ़ालान मौसुमी वर्षा पाइन बाजिकरी फसल गजा हेबाके बसलान। सरकारी अवहेलानु हैरान हेउछन चाषी मिलबानी परिश्रमर मूल्य मंडी खुलवार मासे पुरलान हेले मंडीनु उठिनी पारबार धान बस्ता टोकन आरु कटनी छटनी परे एबे मौसुमी वर्षा पाल्टीचे चाषींकर डबल टेनसन। पाइन बाजिकरी मंडी ने थिला धान ने गजा भारिलान। समलपुर कुचिंडा अंचल ने देखबा के मिलिचे एंता समस्या। इथर कुचिंडा उपखंड जमनकिरा कुचिंडा ब्लॉक ने भल चास हेतिला हेले टोकन समस्या लागिर बिक्री हेइ नै पारबार धान। अंचल ने किछि चासी टोकन पाइथिबा बेलके बहुते चासी एबे तक टोकन नै पाएबार। हमर गाय हम चास करछु चास ते सब घर द्वार संसार चलउछु तापे का होछि माने हमर धान जे जतकि करउछु चास हमके टोकन नै मिलवार। आइटा सोनवार के पालमे जे 16 तारिख दिन टोकन बन्द होउछे আমার মার্কেট ইয়ার বেলে আমার এতকি এতকি ধানটে বিকমু কিনঠা না আচ্ছা যদি বিক্রি ঘরে পচুছে মু শাক হচ্ছে আমার বর্ষাতে ভিজুছে সেতকি অবস্থাতে আমি কে না চলি পারুছি যে দুঃখে কষ্টে চলুছে আমি জানুছ আর সরকার জানি গোটে বাহার করছে টোকন সিস্টম তো সেটা দেখি সেমান যাতে আমি যে জমিরে বি করুছ যাহা বি করুছ চাষ তো করিছ বেলে চাষিটা কাঁ হইরাণ হবা অত আমার কার্ড নি হবার দ্বারা সরকার দায়ী। বর্ষা আরম্ভ হয়ে গেল খরিফ ঋতু আরম্ভ হয়ে গেল কিন্তু রবি ঋতুর উৎপাদিত ধান আদৌ বিক্রি হয়ে নাই পারবার। ସରକାରଙ୍କର ତଥ୍ୟ କହୁଛି ଯେ ଆହୁରି 3500 ଚାଷୀଙ୍କ ପାଖରେ ଧାନ ଅଛି। ଇଆଡ଼େ ସରକାରଙ୍କର ରିପୋର୍ଟ କହୁଛି ମିଲ୍ମାନଙ୍କର ଯେତିକି ଧାନ ମିଲ୍ମାନଙ୍କର ଆପଣଙ୍କର କୋଟା ଅଭର ହୋଇଗଲାନ। ଇଆଡ଼େ 3500 ଚାଷୀଙ୍କର ଧାନ ବକେୟା ରହିଛି। ଅନେକ ଚାଷୀ ଟୋକନ ପାଇକିରି ରହିଛନ୍ କିନ୍ତୁ ଧାନ ବିକି ନାଇଁ ପାରବାର। ଟୋକନ ପାଇବାର ଲାଗି ବି ଅନେକ ଚାଷୀ ବଞ୍ଚିତ ହୋଇକିରି ଅଛନ୍। ତ ଏଇଟା କ'ଣ କୁହାଯିବ? ଖରିଫ ଋତୁରେ ବି ପରିସ୍ଥିତି ଦେଖାଦେଇଥିଲା, ବର୍ତ୍ତମାନ ବି ପରିସ୍ଥିତି ଦେଖାଦେଉଛି। ଚାଷୀ ଏଇଛନ୍ ବି ଧାନ ବିକ୍ରି କରି ନାଇଁ ପାର। ଏବେ ଇଟା ହଉଛେ ଟିଟିଲାଗଡ଼ ବ୍ଲକ ବିଜେପୁର ଅଞ୍ଚଳର ଦୃଶ୍ୟ। ଇନେ ବି ମଣ୍ଡିନେ ଗଦା ହେଇଛେ ବସ୍ତା ବସ୍ତା ଧାନ ଆରୁ ଧାନ ବସ୍ତାକେ ଜଗି ବସିଛନ୍ ଚାଷୀ। ଅଟକିଛନ୍ କେବେ ମିଲ୍ବା ଟୋକନ ଆରୁ ଉଠ୍ବା ଧାନ। ଅଞ୍ଚଳରେ କାହାର ନାଁ ପଞ୍ଜୀକରଣ ହେଇକରି ଟୋକନ ନାଇଁ ମିଲି ତ ଆଉ କାହାର ରେଜିଷ୍ଟ୍ରେସନ ମେସେଜ ପହଞ୍ଚିଛେ ସତ୍, ହେଲେ ଟାର୍ଗେଟ ଅଭାବନୁ ଧାନ ଉଠି ନାଇଁ ପାର୍ବାର ଆରୁ କେନ ଭିଜିଲା ଧାନ ନେବାକେ ମନା କରିଦେଉଛନ୍ ମଣ୍ଡିର ଅଧିକାରୀ। ହେତିର୍ ଲାଗି ବାହାରେ ପଡ଼ି ରହିଛେ କୁଇଣ୍ଟାଲ କୁଇଣ୍ଟାଲ ବସ୍ତା ଧାନ। ଆଜ୍ଞା, 5 ଦିନ ହେଲାଣି ଧାନ ପକେଇଛୁ। ବର୍ଷା ଆପଣ ଜାଣିଛନ୍ ଲଘୁଚାପ ଅଛେ, ଇଟା ଅଛେ, ବର୍ଷାରେ ନା ଆମର ଧାନ କ୍ଷୟକ୍ଷତି ହେଲେ ସରକାର ନା ବୁଝିବେ ନା କାଣା? ଆଜ୍ଞା, ଯେତେବେଳେ ଆମେ ମଣ୍ଡି କହୁଛୁ ଟାର୍ଗେଟ ନିଆ ହେବା, ଟାର୍ଗେଟ ନେଇନ ଆଜ୍ଞା। ସେକ୍ରେଟେରୀ କାଁ କରିବେ? ସେକ୍ରେଟେରୀ ବି ଆମେ ଭୁଲ ନେଇ ଦରବା। ଯଦି ଟାର୍ଗେଟ ନିଆ ହେବା, ଗଭର୍ଣ୍ଣମେଣ୍ଟ ଯଦି ଟାର୍ଗେଟ ନେଇଦେବା ତ ସେକ୍ରେଟେରୀ ହେଲେ କାଁ କରିବେ? ଟୋଟାଲ 25 କ୍ୱିଣ୍ଟାଲ 44 କେଜିର ଥିଲା ମୋ ଟୋକନରେ, ଆର୍ ବର୍ତ୍ତମାନ ମୋଟା 64 ପ୍ୟାକେଟ୍ ଥିଲା ଧାନ, ଆଉ ସେଟା 7 ପ୍ୟାକେଟ୍ଟା ପାଣିରେ ଭିଜି ଯାଇଛି, ରିଜେକ୍ଟ ହେଇଯାଇଛି ବୋଲିକରି ସେମାନେ ରିଟର୍ଣ୍ଣ କରିଛନ୍। ମୋଟା 10 ଦିନ ହେଲାନ ପକେଇଥିଲି ଆଜ୍ଞା, ମୋର ଟୋକନ ଆସିଲା ଦିନୁ ଆମର ମଣ୍ଡିରେ ପକାଇଥିଲା 10 ଦିନ ଆଗରୁ। ବର୍ତ୍ତମାନ ଆଜି ମୋଟା ଲାଷ୍ଟ ଡେଟ୍ ଥିଲା, ଲେଫ୍ଟ ସେଇ ତମର ଟୋକନଟା, ଆଉ ସେମାନେ ଏବେ ରିସିଭ୍ କରିଛନ୍, ଆଉ ଯେନ୍ତା ଭିଜି ଯାଇଛେ ସେଟା ରିଜେକ୍ଟ କରିଦେଇଛନ୍। ପ୍ରଶାସନିକ ଅପାରଗତା ହେଉ କି ମିଲର ଆରୁ ମଣ୍ଡି ମାଲିକଙ୍କର ଚାଲ, ଘାଟି ହେଉଛନ୍ ଚାଷୀ ଆରୁ ନଷ୍ଟ ହେଉଛେ ସୁନାର ଫସଲ। ଏନ୍ତା ନେ ସରକାରଙ୍କର ସବୁ ପ୍ରତିଶ୍ରୁତି ପାଣିର ଗାଁର ଏନ୍ତା ପାଲଟିଛେ। ଟିଟିଲାଗଡ଼ନୁ ଅଙ୍କୁର ଅଗ୍ରୱାଲଙ୍କର ସାଙ୍ଗେ କୁଚିଣ୍ଡାନୁ ସମୀର ରଞ୍ଜନ ଧରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେନୁ ରଖମା ଜୁହାର।